এটা নন্দুর জায়গা, এটা মো জায়গা কইছি না, এটা নন্দুর জায়গা। কাহা কথা কইছু? বর্ষা, বর্ষা মোর দরকার। জাগা মোর, বর্ষা বি মোর। বর্ষা প্রেমর মু বুঝিବାକୁ ଚାହେଁ। আজি যাଏ ଯୋଉ ଜାଗା ଜାଗା ବୋଲି କହୁଥିଲୁ, ଆକାଶ ସାଙ୍ଗରେ କିଏ ଚ୍ୟାଲେଞ୍ଜ କରି ଆଜି ଯାଏ କିଏ ମାଟି ଉପରେ ଠିଆ ହେଇନାହାନ୍ତି। ବର୍ଷାକୁ ଛୁଇଁବା ତ ଦୂରର କଥା, ତା ଛାଇକୁ ବି ଯିଏ ଛୁଇଁବ। ଏବେ ଜାଣିଲା ପରେ କହୁଛି ଶୁଣ, ମର୍ଦ୍ଦ ଟୋକା ଯିଏ ଅଛ ସାମ୍ନାକୁ ଆସ। ତା ହାତ ଘାଟି ତା ହାତରେ ଧରେଇ ଦେବି। ବର୍ଷାକୁ ଛୁଇଁବାକୁ ତ ଦୂରର କଥା, ତା ଛାଇକୁ ବି ଯିଏ ଛୁଇଁବ। ଯିଏ ପ୍ରଥମେ ଗୋଡ ବଢେଇବ ସେ ଗୋଟେ ଗୋଡରେ ଯିବ। ଏ ଜାଗା କାହାର? ବନ୍ଧୁ, ଏ ଜାଗା ମୋର ନୁହଁ ତମର। କାଶରୁ ବର୍ଷା ପଡିବା ପୂର୍ବରୁ ପ୍ରଥମେ ବିଜୁଳି ପଡେ, ଆଉ ସେ ବିଜୁଳି ଯାହା ଉପରେ ପଡେ ସେ ଠିଆ ଠିଆ ଚଳିଯାଏ। ଘରେ ଯଦି କହିଛୁ ଏ ଜାଗା କାହାର, ଅଖାଡୁଆ ଜାଗାରେ ନିଆଁ ଲଗେଇଦେବି। ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ ନିହାତି କ୍ରମେ ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ଜଗନ୍ନାଥ।